ସଫଳ ନାରୀନେତ୍ରୀ ଶ୍ରୀମତୀ ନୀଳିମା ଧଳ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ନାରୀନେତ୍ରୀଙ୍କ ବିଷୟରେ କହୁଛୁ, ଯିଏକି ନିଜର କାର୍ଯ୍ୟ ଦକ୍ଷତା ବଳରେ ଘରେ ଘରେ ସୁପରିଚିତ। ଗ୍ରାମବାସୀମାନଙ୍କର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମର ଉଦ୍ୟମୀ ମହିଳା ଶ୍ରୀମତୀ ନୀଳିମା ଧଳ। ନିଜ ଗାଁ ଅମୃତ ମଣଇ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଗ୍ରହଣ ପରେ ବଲୁରିଆ ହାଇସ୍କୁଲରୁ ଶିକ୍ଷା ଗ୍ରହଣ କରୁଥିବା ସମୟରେ ସେ ସାମାଜିକ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଥିବା ଦକ୍ଷତା ପରିପ୍ରକାଶ ପାଇଥିଲା। ଏହାପରେ ନୀଳକଣ୍ଠପୁର ଗ୍ରାମର ଅଶୋକ କୁମାର ଧଳଙ୍କୁ ବିବାହ କରି ନୀଳକଣ୍ଠପୁର ଗ୍ରାମର ବୋହୂ ସାଜନ୍ତି। ଛୋଟବେଳୁ ଦୃଢ଼ ସଂକଳ୍ପ ଭାବରେ ସାଂଗଠନିକ କାର୍ଯ୍ୟ କରୁଥିବା ନୀଳିମା ଧଳ ନିଜ ସ୍ୱାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଲୋକମାନଙ୍କର ସେବା କରୁଥିବା ସମୟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟଜିତ ତ୍ରିପାଠୀଙ୍କ ସହ କରିଛନ୍ତି ଏକ ସ୍ୱତନ୍ତ୍ର ସାକ୍ଷାତକାର। ଗତ 2020 ମସିହାରେ ସେପ୍ଟେମ୍ବର ମାସରେ ହଠାତ୍ ଅଶୋକ ଧଳଙ୍କର ଦେହାନ୍ତ ହୋଇଯିବା ପରେ ଶ୍ରୀମତୀ ଧଳ ଏକୁଟିଆ ହୋଇଯାଇଛନ୍ତି। ତଥାପି ନିଜର ଜୀବନ ଥିବା ଯାଏଁ ଏହି ନୀଳକଣ୍ଠପୁର ପଞ୍ଚାୟତବାସୀଙ୍କ ପାଇଁ ସେ ସେବା ଜାରି ରଖିବେ ବୋଲି ଦୃଢ଼ତାର ସହ କହିଛନ୍ତି। ଆମ ସହିତ ଅଛନ୍ତି ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନୀଳିମା ଧଳ। ତାଙ୍କ ପଞ୍ଚାୟତରେ କିଭଳି ଭାବରେ 2017 ମସିହାରୁ ସେ ଯେତେବେଳେ ରାଜନୀତି ଆରମ୍ଭ କଲେ, ସରପଞ୍ଚର ଦାୟିତ୍ୱଭାର ନେଲେ, କେଉଁ କେଉଁ ସେକ୍ଟରରେ କିଭଳି ଲୋକଙ୍କ ସମସ୍ୟା କ'ଣ ସବୁ ଥିଲା, ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସମସ୍ୟା କେତେ ଦୂର ଦୂର ହେଇଛି ଆଉ କ'ଣ ସବୁ କାମ ବାକି ଅଛି, ତାଙ୍କଠାରୁ ଆମେ ପଚାରି ବୁଝିବା। ବର୍ତ୍ତମାନ ତାଙ୍କ ମୁହଁରୁ ଆମେ ତାଙ୍କ ପରିଚୟ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ରିପବ୍ଲିକ୍ ପ୍ରେସ୍ ମୁଁ ସ୍ୱାଗତ କରୁଛି। ଦୟାକରି ପ୍ରଥମେ ଆପଣଙ୍କର ପରିଚୟ ଟିକେ ଆପଣ ଦିଅନ୍ତୁ। ନୀଳିମା ଧଳ, ନୀଳକଣ୍ଠପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା। ମ୍ୟାଡ଼ାମ୍, ଆପଣ ଜଣେ ନାରୀ ନେତ୍ରୀ। ରାଜନୀତି କରିବା ପାଇଁ ଆପଣଙ୍କର ପିଲାଟି ବେଳୁ, ଆପଣ ଯେତେବେଳେ ଶିକ୍ଷା ଗ୍ରହଣ ଆରମ୍ଭ କଲେ, ସେତେବେଳେ ରାଜନୀତି କରିବା ପାଇଁ ଇଚ୍ଛା ଥିଲା ନା ଆପଣଙ୍କର ସ୍ୱାମୀଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ ରାଜନୀତି କରିବାକୁ ଆସିଥିଲେ? ମୋ ସ୍ୱାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଛି। ଆଚ୍ଛା, ଏମିତି ସ୍ୱାମୀ ଯେଉଁ ଆପଣଙ୍କର ହଜବ୍ୟାଣ୍ଡ ଯେତେବେଳେ କେଉଁ ପଦ ପଦବୀରେ ଥିଲେ? ସରପଞ୍ଚ ଥିଲେ ନା ଜିଲ୍ଲା ପରିଷଦ ଥିଲେ ନା କ'ଣ, କେଉଁ ପଦ ପଦବୀରେ ଥିଲେ, ଯାହାକି ତାଙ୍କ ଆଦର୍ଶରେ ଆପଣ ଆସିଲେ? ପ୍ରଥମ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ବ୍ଲକରେ, ତାପରେ ଜିଲ୍ଲା ପରିଷଦ ହେଇଥିଲେ, ବ୍ଲକ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତ ସେ ରାଜନୀତି କରନ୍ତି ଲୋକଙ୍କର, ତାଙ୍କର ଇଚ୍ଛା ମାନେ ଖୁସି ହୁଅନ୍ତି ଲୋକଙ୍କର କାମ କରିବା ପାଇଁ ସେ। ଆଚ୍ଛା, ଯେତେବେଳେ ସେ ଆପଣଙ୍କୁ ସରପଞ୍ଚ କରିବା ପାଇଁ ମାଇଣ୍ଡ ମେକଅପ୍ କଲେ, ଆପଣ ରାଜନୀତିକୁ ଆସିଲେ, ଆପଣଙ୍କ ପଞ୍ଚାୟତରେ ଆପଣ ମୁଖ୍ୟ ସମସ୍ୟା ସବୁ କେଉଁ କେଉଁ ସେକ୍ଟର ଦେଖିଥିଲେ? ମୁଖ୍ୟ ସମସ୍ୟା ଗୁଡ଼ାକ କ'ଣ ଥିଲା? ଯାହାକି ଗାଁ ଗାଉଁଲି ପରିବେଶ ଲୋକମାନଙ୍କର ରାସ୍ତାଘାଟର ସମସ୍ୟା ଥିଲା ନା ଗରିବ ଲୋକମାନଙ୍କ ପାଇଁ ରହିବାର ବାସସ୍ଥାନ ଘରର ଆବଶ୍ୟକତା ଥିଲା ନା ଖାଦ୍ୟ ସୁରକ୍ଷା, ନିଜ ଖାଦ୍ୟ ଖାଇବା ପାଇଁ ଆବଶ୍ୟକତା ଥିଲା ଲୋକମାନଙ୍କର ନା ଭତ୍ତା, ରାସନ କାର୍ଡ଼, ଏ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଭତ୍ତା, ସେ ସେକ୍ଟରରେ ଆବଶ୍ୟକତା ଥିଲା? ନାଇଁ, ବହୁତ ସମସ୍ୟା ଥିଲା। ତା ଭିତରୁ ପାଣିର ସମସ୍ୟା ବି ଥିଲା। ପାଣି ସମସ୍ୟା ବର୍ତ୍ତମାନ ମଧ୍ୟ ଅଛି। ଆଉ ଆମର ରାସନ କାର୍ଡ଼ ଆମେ ବହୁତ ଗୁଡ଼ିଏ କରିଛୁ ଲୋକଙ୍କ ପାଇଁ, ଭତ୍ତା ମଧ୍ୟ ବହୁତ କରିଛୁ, ଆଉ ତାପରେ ବାସଗୃହ ଯେଉଁ ଇନ୍ଦିରା ଆବାସ ଦେଇଛୁ। ବହୁତ ଗୁଡ଼ିଏ କାମ ଆମେ ଆସିଲା ପରେ କରିଛୁ। ତାପରେ ଆମର କୋଭିଡ଼ ଆସିଲା ପରେ ଟିକେ ବନ୍ଦ ହେଇଯାଇଛି, କାମ ବନ୍ଦ ହେଇଯାଇଥିଲା, ଆଉ ସେଥିପାଇଁ କମିଯାଇଛି ଟିକେ ବର୍ତ୍ତମାନ। ଆଚ୍ଛା, ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣ ଯାହା କହୁଛନ୍ତି, ଆପଣଙ୍କର ହଜବ୍ୟାଣ୍ଡ ଆପଣଙ୍କୁ ବହୁତ କିଛି ହେଲ୍ପ କରୁଥିଲେ। ସେ ଯେହେତୁ ଦେହାନ୍ତ ହେଇଗଲା ତାଙ୍କର, ହଠାତ୍ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ, ତା ଭିତରେ ଆପଣଙ୍କୁ ଏମିତି ଲୋକମାନଙ୍କ ସେବା କରିବା ପାଇଁ କିଛି ଅସୁବିଧା ସୃଷ୍ଟି ହେଉନି? ନାଇଁ, ପ୍ରଥମ ତ କିଛି ଦିନ ମୋତେ ମୁଁ ନିରବ ହେଇଯାଇଥିଲି। ପୁଣି ମୁଁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ପୁଣି ରାଜନୀତି କରିବି ବୋଲି ସ୍ଥିର କଲି। ଆଉ ମୋତେ ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ପଞ୍ଚାୟତରେ କୌଣସି ଅସୁବିଧା ନାହିଁ। ଆଉ ମୁଁ କାମ କରୁଛି, ଟିକେ କମିଯାଇଛି କିନ୍ତୁ କରୁଛି। ଆଗକୁ ମଧ୍ୟ ମୁଁ ଲକ୍ଷ୍ୟ ରଖିଛି ଯେ ଭଲ ଭାବରେ କରିବି ବୋଲି। ନାଇଁ, ନିଶ୍ଚିତ କହିବାକୁ ଗଲେ ଆପଣଙ୍କର 2022ରେ ନିର୍ବାଚନ ହେବ। ରାଜନୀତିରୁ ଏଇଠୁ ଅବସର ନେବେ ନା ଆଗକୁ ରାଜନୀତି କରିବା ପାଇଁ ଆପଣ ନିଜକୁ ସେତିକି ଷ୍ଟ୍ରଙ୍ଗ କରିକିରି, ନିଜ ମନର ସେତିକି ସାହସ ରଖିକିରି ଲୋକମାନଙ୍କ ସେବା କରିବା ପାଇଁ ଯିବେ? ନାଇଁ, ମୁଁ ରାଜନୀତି ଆଗକୁ କରିବି। କାରଣ ମୁଁ ସେତିକି ନିଜକୁ ଷ୍ଟ୍ରଙ୍ଗ କରିକି ଆଗକୁ ଯିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କର ସୁଖ ଦୁଃଖରେ ତାଙ୍କ ସାଙ୍ଗରେ। ସାଙ୍ଗରେ ରହିବି, ରହିଛି, ରହିବି ମଧ୍ୟ ଆଗକୁ। ମୁଁ କାମ କରିବି, ମୋର ଲକ୍ଷ୍ୟ ମୁଁ ରାଜନୀତି କରିବା ପାଇଁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ନାରୀ ନେତ୍ରୀ ହିସାବରେ ଆପଣଙ୍କର ପଞ୍ଚାୟତରେ ମହିଳାମାନଙ୍କ ପାଇଁ କେଉଁ କେଉଁ ସେକ୍ଟରରେ କ'ଣ କିଛି ମାନେ ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟଧାରା କରୁଛନ୍ତି? ମହିଳାମାନଙ୍କ ପାଇଁ ମହିଳା ମଣ୍ଡଳ ଯେଉଁଗୁଡ଼ା ସବୁ ଅଛି, କ'ଣ କ'ଣ ସବୁ? ନାଇଁ, ସେଇ ତ ଏସ୍ ଏଚ୍ ଜି ଅଛି ଆମର। ସେ ଏସ୍ ଏଚ୍ ଜି ମାଧ୍ୟମରେ ଯାହା ସବୁ ଆସୁଛି, ଆମର ଆସିଥିଲା ମୋ ବଗିଚା, ଏମିତି ସବୁ କାମ ଯେଉଁଗୁଡ଼ାକ ଆସୁଛି, ମହାସଂଘ ଅଛି ଆମର, ସେମାନଙ୍କ ଇଏରୁ ତାପରେ ଲୋନ୍ ଦିଆଯାଉଛି ସେମାନଙ୍କୁ, ସେମାନେ ନିଜେ କିଛି କାମ କରିବା ପାଇଁ, କିମ୍ବା କାହାର କୌଣସି ବାହାଘର ହେଲା କିମ୍ବା ଦେହ ଖରାପ ହେଲା ସ୍ୱାମୀଙ୍କର କି ନିଜର, ଯାହା ସବୁ ସେସବୁ ସେମାନେ ନେଇକି ବି ସାହାଯ୍ୟ ପାଉଛନ୍ତି। ଲୋନ୍ ନେଇକି କାମ କରୁଛନ୍ତି, ଘର କିଏ ବନଉଛନ୍ତି ଯେଉଁମାନେ ଆଗକୁ, କିମ୍ବା ବିଭିନ୍ନ ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ଏସବୁ ମହାସଂଘ ଏସ୍ ଏଚ୍ ଜି ମାନଙ୍କରେ ଇଏ କରି ତାଙ୍କ ସମସ୍ୟାଟା ପୂରଣ ହେଉଛି। ଆଉ ସେମିତି କିଛି ମହିଳାମାନଙ୍କ ପାଇଁ କାମ ସେଇ ଛେଳି, କୁକୁଡ଼ା, ଏଇସବୁ ଚାଷ, ଗାଈ, ଏମାନେ ସବୁ କରୁଛନ୍ତି ଲୋନ୍ ନେଇକି। ନିଶ୍ଚିତ ଭାବରେ ଆମ ସହିତ ଥିଲେ ଆମର ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ନୀଲିମା ଧଳ। ରାଜନୀତିରେ ଅଛନ୍ତି ଆଉ ରହିବେ। ସ୍ୱାମୀଙ୍କ ଦେହାନ୍ତ ପରେ ମଧ୍ୟ ସେ ନିଜକୁ କେବେ ଦୁର୍ବଳ ମନେ କରିନାହାନ୍ତି। ମାନସିକ ଚାପରେ କିଛି ଦିନ ରହିଲା ପରେ ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି। ସେ ତାଙ୍କର ମନର କଥା କହୁଥିଲେ। ଆଶା କରୁଛୁ ଭଗବାନ ତାଙ୍କ ପ୍ରତି ସେତିକି ଏନର୍ଜି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେଉଁଥିପାଇଁ ସେ ଲୋକମାନଙ୍କର ସେବା କରିପାରିବେ। କେନ୍ଦ୍ରାପଡ଼ାରୁ ସତ୍ୟଜିତଙ୍କ ରିପବ୍ଲିକ। ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।